ଆସୁଛି ଆଗକୁ ଚନ୍ଦ୍ରଗ୍ରହଣ। ଏଇ ଜୁଲାଇ ମାସ 27 ତାରିଖ ଦିନ ଚନ୍ଦ୍ରଗ୍ରହଣ, ତା ସହିତ ଆଷାଢ଼ ପୂର୍ଣ୍ଣିମା ମଧ୍ୟ। ଯଦି ଏଇ ଦିନ ମଧ୍ୟ ଆପଣ ଗୋଟିଏ କାମ କରିଦିଅନ୍ତି, ଟଙ୍କାଟିଏ କଏନ୍ ନେଇକି ଯଦି ଆପଣ ସେଇ ଜାଗାରେ ରଖିଦେଉଛନ୍ତି, ତାହେଲେ ଆପଣଙ୍କ ଘରେ ଧନର ବର୍ଷା ହେବ। ତ କ'ଣ କରିବାକୁ ପଡ଼ିବ, ମୁଁ ଏ ଭିଡ଼ିଓରେ କହିଦେବି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ। ତ ଏଇ ଚନ୍ଦ୍ରଗ୍ରହଣକୁ ମଧ୍ୟ ପୂର୍ଣ୍ଣଗ୍ରାସୀ ଚନ୍ଦ୍ରଗ୍ରହଣ କହିଥାନ୍ତି। ଯଦି ଏହି ଦିନ ଚନ୍ଦ୍ରଗ୍ରହଣ 1 ଘଣ୍ଟା 44 ମିନିଟ୍ ରହିବ, ଯେଉଁ ଆମେ ପ୍ରତିଦିନ ଦେଖୁଛନ୍ତି ଯେଉଁ ଚନ୍ଦ୍ର, ସେଇ ଚନ୍ଦ୍ର 1 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରକ୍ତ ରୂପ ଧାରଣ କରିବ। ଯେଉଁ ନର୍ମାଲି ଆପଣ ଦେଖୁଛନ୍ତି ଚନ୍ଦ୍ର, ସେ ଚନ୍ଦ୍ର ରକ୍ତମୁଖୀ ହେଇଯିବ, ଯାହାକି ବ୍ଲଡ଼ ମୁନ୍ କହିଥାନ୍ତି। ସେଇ ବ୍ଲଡ଼ ମୁନ୍ ହେଇଯିବ 1 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଉ ସେଇ ସମୟରେ ଯଦି ଆପଣ ନିଜ ଘରେ ଟଙ୍କାଟିଏ କଏନ୍କୁ ଆଣି ଭଗବାନ ଶିବଙ୍କ ଠାରେ ଅର୍ପଣ କରି, ତାଙ୍କ ପାଦ ତଳେ ରଖି ପୂଜା କରି, ତିନିଥର ଓମ୍ ନମ ଶିବ, ଓମ୍ ନମ ଶିବ କହି ଆଣି ଯଦି ଆପଣ ଘରେ, ଶୋଇବା ଘରେ, ଯେତେବେଳେ ଆପଣ ଯେଉଁଠି ଶୋଉଛନ୍ତି, ସେଇ ଶୋଇବା ସ୍ଥଳରେ ତକିଆ ତଳେ ଯଦି ଆପଣ ସେ ଟଙ୍କାଟିଏ କଏନ୍ ରଖି ଆପଣ ସୂର୍ଯ୍ୟ ଗ୍ରହଣ ପରେ ଶୋଉଛନ୍ତି, ଆଉ ରାତି ସାରା ଯଦି ସେଇ ଟଙ୍କାଟିଏ କଏନ୍କୁ ଆପଣ ତକିଆ ତଳେ ରଖି ଶୋଉଛନ୍ତି, ତାହେଲେ ଆପଣଙ୍କ ଘର ଧନର ବର୍ଷା ହେବ। ସବୁବେଳେ ଧନ ସମ୍ପତ୍ତି ଭରିପୂର୍ଣ୍ଣ ରହିବ। କାହିଁକି ନା ସେଇ ଚନ୍ଦ୍ରଗ୍ରହଣ ସମୟରେ ପଇସା ଉପରେ ଚନ୍ଦ୍ରଗ୍ରହଣର ନଜର ପଡ଼ିବା କଥା ନୁହେଁ। ତେଣୁକରି ଯଦି ଆପଣ ସେଇଦିନ ତାକୁ ଲୁଚାଇ ରଖିଦେଉଛନ୍ତି, ଟଙ୍କାଟିଏ କଏନ୍ ଆପଣଙ୍କ ଭଗବାନ ଶିବଙ୍କ ଠାରେ ଅର୍ପଣ କରି ତକିଆ ତଳେ, ତାହେଲେ ଆପଣଙ୍କ ଘର ସବୁବେଳେ ଧନ ସମ୍ପତ୍ତି ପରିପୂର୍ଣ୍ଣ ରହିବ। ଯଦି ଆପଣ ଏହି ଦିନ ଏହି କାମକୁ କରିନେଉଛନ୍ତି, ତାହେଲେ ଆପଣ ଘର ଧନରେ ବର୍ଷା ହେବ। ଭାବୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ ନିଶ୍ଚିତ କରିନିଅନ୍ତୁ।